ଆସନ୍ତୁ ଜାଣିବା ମହାଭାରତରୁ କ'ଣ ଶିକ୍ଷା ମିଳେ। ଅଭିମନ୍ୟୁଙ୍କ ପରି ଅଧା ଜ୍ଞାନରେ କୌଣସି କାମ କରନ୍ତୁ ନାହିଁ। ଯୁଧିଷ୍ଠିରଙ୍କ ଭଳି ଜୁଆ ଖେଳନ୍ତୁ ନାହିଁ। ଦ୍ରୌପଦୀଙ୍କ ଭଳି ଅନୁପଯୁକ୍ତ ସ୍ଥାନରେ ହସନ୍ତୁ ନାହିଁ। ଦୁଶାସନଙ୍କ ଭଳି ନାରୀକୁ ଅପମାନ କରନ୍ତୁ ନାହିଁ। କର୍ଣ୍ଣଙ୍କ ଭଳି ଘର ଲୋକଙ୍କ ସହିତ ମିତ୍ରତା କରନ୍ତୁ ନାହିଁ। ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହରେ ପଡ଼ନ୍ତୁ ନାହିଁ। ଦୁର୍ଯ୍ୟୋଧନଙ୍କ ପରି ଜିଦଖୋର ହୁଅନ୍ତୁ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ପରି ଅଧା ସତ୍ୟରେ ବିଶ୍ୱାସ କରନ୍ତୁ ନାହିଁ। ଗାନ୍ଧାରୀଙ୍କ ପରି ଆଖି ଥାଇ ଅନ୍ଧ ହୁଅନ୍ତୁ ନାହିଁ। ଭୀଷ୍ମଙ୍କ ଭଳି ଅନ୍ୟାୟ ପ୍ରତିଶ୍ରୁତି ଦ୍ୱାରା ବନ୍ଧା ହୁଅନ୍ତୁ ନାହିଁ। ଜୟ ଶ୍ରୀରାମ।